ଆପଣ ଦେଖୁଛନ୍ତି ଆମ ଟିଭି। ଖବର ସମୟ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକର ବଞ୍ଚମଡ଼ିଆ ଛକରେ ଜଣେ 75 ବର୍ଷ ବୟସ୍କ ବୃଦ୍ଧଙ୍କୁ ଏକ ଟ୍ୟାଙ୍କର ଦ୍ରୁତଗତିରେ ଆସି ଧକ୍କା ଦେଇଥିଲା। ଗୁରୁତର ଆହତ ଜଣଙ୍କ ହେଲେ ଉକ୍ତ ଅଞ୍ଚଳର ବାସିନ୍ଦା ନକୁଳ ଭୂୟାଁ। ଘଟଣାରୁ ପ୍ରକାଶ, ସବୁଦିନ ଭଳି ବୃଦ୍ଧ ନକୁଳ ରାସ୍ତା ପର ହେଉଥିବା ବେଳେ ଟ୍ୟାଙ୍କରର ଡ୍ରାଇଭର ଦ୍ରୁତ ଗାଡ଼ି ଚାଳନା କରି ତାଙ୍କୁ ଧକ୍କା ଦେଇଥିଲା। ଗାଡ଼ି ଧକ୍କାରେ ସେ ଗୁରୁତର ହୋଇଥିବା ବେଳେ ଗାଡ଼ି ଚାବି ଧରି ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହୋଇଯାଇଥିଲା। ପରିବାର ସଦସ୍ୟ ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରି ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ନକୁଳଙ୍କ ମୁଣ୍ଡରେ ଗଭୀର ଚୋଟ ଲାଗିଥିବା ଯୋଗୁଁ ଆମ୍ବୁଲାନ୍ସ ଯୋଗେ ତାଙ୍କୁ ବ୍ରହ୍ମପୁର ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଟ୍ୟାଙ୍କରକୁ ଜବତ କରିଛି। ସଡ଼କ ଦୁର୍ଘଟଣା ହ୍ରାସ ପ୍ରତି ଉପରିସ୍ଥ ଅଧିକାରୀମାନେ ଯତ୍ନଶୀଳ ଓ ପଦକ୍ଷେପ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦେଉଥିଲେ ମଧ୍ୟ ଏଠାରେ ପରଦା ଆଢ଼ୁଆଳିଲେ କେବଳ ଆଲୋଚନାରେ ସୀମିତ ହୋଇଛି। ଏଥିପ୍ରତି ସଚେତନ ନାଗରିକ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛନ୍ତି। ହିଞ୍ଜିଳିକାଟରୁ ଲଳିତ ମୋହନ ପଲେଙ୍କ ରିପୋର୍ଟ।